ସରକାରୀ କାର୍ଯ୍ୟକ୍ରମକୁ ସାମ୍ବାଦିକଙ୍କୁ ମନା, କାହିଁକି ସାମ୍ବାଦିକଙ୍କ ପ୍ରତି ଏତେ ରାଗ? ଓଡ଼ିଶାରେ ସାମ୍ବାଦିକତାକୁ ହତ୍ୟା କରିବାକୁ ଚାଲିଛି କି ପ୍ରୟାସ? ସରକାରଙ୍କ ପାଇଁ ଅଛୁଆଁ ହୋଇଗଲେ କି ସାମ୍ବାଦିକ? ସଚିବାଳୟ ମନା, ବିଧାନସଭା ମନା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନା, ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣକୁ ମନା, ଆଉ ସ୍ୱାଧୀନତା ଦିବସ ସମାରୋହକୁ ବି ମନା। ରାଜ୍ୟ ସରକାର କାହିଁକି ସାମ୍ବାଦିକଙ୍କୁ ପ୍ରତିଟି ସଭା ସମାରୋହରୁ ଦୂରେଇ ରଖୁଛନ୍ତି ତାର କାରଣ ଶୁଣିଲେ ଆପଣ ବେହୋସ ହୋଇଯିବେ। ଯେଉଁଠି ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସଭା ହୋଇପାରୁଛି, ବିନା ମାସ୍କରେ ଏତେ ଲୋକ ଜମା ହୋଇପାରୁଛନ୍ତି, ସେଠି କୋଭିଡ୍ ଆଳ ଦେଖାଇ ସାମ୍ବାଦିକଙ୍କୁ ମନା କରାଯାଉଛି। କୋଭିଡ୍ ଆଳ ଦେଖାଇ ଆଜି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ସାମ୍ବାଦିକଙ୍କୁ ବାରଣ କରାଯାଇଥିଲା। ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର କାହିଁକି? ଏଥିରୁ ରାଜ୍ୟ ସରକାର କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଗଣତନ୍ତ୍ରରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ହେଲେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ରାଜ୍ୟରେ କିଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ତାର ଇଏ ଗୋଟିଏ ଉଦାହରଣ ବୋଲି କହିଛନ୍ତି ବିରୋଧୀ। ଏହାସହ ସରକାରଙ୍କ ଏଭଳି ନିଷ୍ଠୁରତାକୁ ସମାଲୋଚନା ମଧ୍ୟ କରିଛନ୍ତି। ଇଏ ଗଣତନ୍ତ୍ରରେ ଗଣମାଧ୍ୟମର ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଏ ଚତୁର୍ଥ ସ୍ତମ୍ଭ। କ'ଣ କେଉଁ ଦୃଷ୍ଟିରୁ ହୋଇଥିବ ମୁଁ ତ କହିପାରିବି ନାହିଁ, କିନ୍ତୁ ଗଣମାଧ୍ୟମକୁ ଇଏ ତା'ର ଗଣମାଧ୍ୟମର ଅଧିକାର ମଧ୍ୟ ସବୁ କାର୍ଯ୍ୟକ୍ରମକୁ ସେ ଜନତାଙ୍କ ସାମ୍ନାକୁ ଆଣିବା ପାଇଁ। କେଉଁଠି କ'ଣ କୋଭିଡ୍? ହଁ ତୁମକୁ ଏମିତି ଖାଇଯାଉଛି କୋଭିଡ୍, ତୁମେ ଆଜି ସାମ୍ବାଦିକକୁ ଆଲାଉ କଲନି? ହଁ ସ୍ୱାଧୀନତା ଦିବସରେ ତିରଙ୍ଗ ପତାକା ଯେଉଁଠି ଉଡ଼ିବ ସାମ୍ବାଦିକମାନେ ଯିବେନି? ଚତୁର୍ଥ ସ୍ତମ୍ଭ କାହିଁ ଏଭଳିଆ ସାମ୍ବାଦିକମାନଙ୍କୁ ଅତ୍ୟାଚାର କରୁଛନ୍ତି ଆପଣ? ସେକ୍ରେଟେରୀ ତା ଆଲାଉ କଲେନି, ହରେ କୃଷ୍ଣ ମହତାବ ଦେଇଥିଲେ କୋଠରୀ ରିପୋର୍ଟିଂ କରିବା ପାଇଁ, ସେକ୍ରେଟେରୀ ନାହିଁ, ଡିରେକ୍ଟରେଟ୍ ନାହିଁ, କୌଣସି ସୁବିଧା ନାହିଁ। ଆଜି ଗୋଟେ ସ୍ୱାଧୀନତା ଦିବସ ପାଳନ ହେଉଛି, ସାମ୍ବାଦିକମାନଙ୍କୁ ଆଲାଉ କରାଗଲାନି, ଏମିତି କୋଭିଡ୍ ଖାଇଯାଉଛି ତୁମକୁ, ତୁମ ଅଫିସରଙ୍କୁ, ତୁମକୁ। ଦେଖନ୍ତୁ ଆଜ୍ଞା, ଗଲେ ଅନେକ ଦିନ ହେଲା ଓଡ଼ିଶାରେ କୋଭିଡ୍ ପରେ ଏବଂ ଯେଭଳି ଭାବରେ ସାମ୍ବାଦିକମାନଙ୍କ ପ୍ରତି ବ୍ୟବହାର କରାଯାଉଛି, ସେ ବିଧାନସଭା ହେଉ, ସେକ୍ରେଟେରିଏଟ୍ ହେଉ, ଏ ତ ଅସମ୍ଭବ କଥା। ଏମାନେ ଆକ୍ଚୁଆଲି ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରୁନାହାନ୍ତି। ସବୁ ତଥ୍ୟ ସରକାର ବିଷୟରେ ଗଣମାଧ୍ୟମରେ ଆସୁ, ଲୋକମାନେ ସାମ୍ବାଦିକ ଜାଣନ୍ତୁ, ଏକଥା ଚାହାନ୍ତି ନାହିଁ ସରକାର। ତେଣୁ ତା'ର ଏକମାତ୍ର ହେଉଛି କୋଭିଡ୍ ଆଳରେ ସାମ୍ବାଦିକଙ୍କୁ ଅଲଗା କରି ରଖିବା। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ସାମ୍ବାଦିକଙ୍କ ପ୍ରତି ଏତେ ରାଗ କାହିଁକି? କାହିଁକି ରାଜ୍ୟ ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ସରକାରୀ କାର୍ଯ୍ୟକୁ ଅନୁମତି ଦେଉନାହାନ୍ତି? ଗଣମାଧ୍ୟମର କଣ୍ଠରୋଧ ପାଇଁ ଇଏ ଏକ ପ୍ରୟାସ ନୁହେଁ ତ? ଖବର ସଂଗ୍ରହ ପାଇଁ ନ ଖାଇ ନ ପିଇ ଦିନରାତି ଖଟୁଥିବା ସାମ୍ବାଦିକକୁ କାହିଁକି ଏଭଳି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।